ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ପଞ୍ଚାୟତର ଜରଡ଼ା ଘଟି ନିକଟରେ ଭାରସାମ୍ୟ ହରାଇ ଚୂଡ଼ା ପିକଅପ୍ ଭ୍ୟାନ୍ ଓଲଟିଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବାର ସୂଚନା। ମୃତ ବ୍ୟକ୍ତି ଜଣକ ହେଲେ ଗଡ଼ପଳାଶୁଣୀ ଗ୍ରାମର କିରଣ ସାହୁ, ବୟସ 30, ବାପାଙ୍କ ନାମ ବଳିଆ ସାହୁ। ସୂଚନାଯୋଗ୍ୟ, ଯାହାକି କିରଣ ଓ ତାଙ୍କ ବାପା ଆଗରୁ ଚୂଡ଼ାମୁଢ଼ି ବେପାର କରନ୍ତି। କିଛି ସାମଗ୍ରୀ ଦରକାର ପଡ଼ିଥିବାରୁ କାମାକ୍ଷାନଗରରୁ କିଛି ସାମଗ୍ରୀ ଧରି ଫେରିଥିବାର ସମୟରେ ହଠାତ୍ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଜରଡ଼ା ଘଟି ତଳେ ଦୁର୍ଘଟଣା ଘଟିଛି ଏବଂ ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଥିଲା, ଯାହାକି ଗାଡ଼ି ନମ୍ବର OD 19T5167। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ଖବର।